ଭାରତ ଉପରେ କ'ଣ ପାଇଁ ଆମେରିକା ଟାରିଫ୍ ଲଗେଇଛି ଏବଂ ଏ ଟାରିଫ୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆଜି ଏଇ ବିଷୟରେ ଆମେ ଆଜି ଡିସ୍କସ୍ କରିବା। କାହିଁକିନା ଭାରତ ଉପରେ ଆମେରିକା 50% ଟାରିଫ୍ ଲଗେଇଛି ଏବଂ ଅନ୍ୟ ଦେଶମାନଙ୍କ ଉପରେ ବି ସେ ଟାରିଫ୍ ତାର ଲଗେଇ ଚାଲିଛି। ଆମେରିକା ଭାରତ ଉପରେ ଟାରିଫ୍ ଲଗେଇବାର ମୁଖ୍ୟ କାରଣ ହେଉଛି ରୁଷିଆ ଠାରୁ ଭାରତ ଅଏଲ୍ କିଣିବା, ଏବଂ ଏଇ ଅଏଲ୍ କିଣିବା ଯୋଗୁଁ ରୁଷିଆ ତା ସେହି ପଇସାରେ ନେଇ ଗୋଳା ବାରୁଦ ତିଆରି କରିବା, ଏହା ଆମେରିକାର ମତ। ଏପଟେ ଆମେରିକା ଭାରତ ଉପରେ 50% ଟାରିଫ୍ ଲଗେଇଛି ଏଥିପାଇଁ କି ଯେ ସେ ଟାରିଫ୍ ଲଗେଇବା ଦ୍ୱାରା ଯେଉଁ ଆମର ତେଲ କିଣୁଛି ଭାରତ ରୁଷିଆ ପାଖରୁ, ସେ ତେଲ କିଣିବା ବନ୍ଦ ହେଇଯିବ, ସେଥିପାଇଁ ସେ ଟାରିଫ୍ ଲଗେଇଛି। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। 50% ଟାରିଫ୍ ଲଗେଇବା ଦ୍ୱାରା ଭାରତ ଉପରେ ଆମେରିକା, ଭାରତ ତ ବହୁତ ଅସୁବିଧା ହେବ ଏବଂ ତା ସହିତ ଆମେରିକାର ବି ବହୁତ ଅସୁବିଧା ହେବ। କେମିତି ନା ଭାରତ ଉପରେ ତ ଟେକ୍ସଟାଇଲ୍ ଉପରେ ବହୁତ କିଛି ଅସୁବିଧା ହେବ, କିନ୍ତୁ ଭାରତ ଉପରେ ଏବେ ଯେଉଁ ପେପ୍ସି, କୋକାକୋଲା, ଯେଉଁ ଥଣ୍ଡା ଜଳ ଆମେ ଆମେରିକା ପାଖରୁ ଆଣୁଥିଲୁ, ଏହା ଧୀରେ ଧୀରେ ବହୁତ କମ୍ ହେବାରେ ଚାଲିଛି। ସେଥିପାଇଁ ଭାରତର ତ କିଛି ଅସୁବିଧା ହେଉଛି, ତା ସହିତ ଆମେରିକାର ବି ବହୁତ ଅସୁବିଧା ହେଉଛି। ଓ କିଛି ଲୋକ କହୁଛନ୍ତି କି ଯେ ଭାରତ ଟାରିଫ୍ କ'ଣ ପାଇଁ ଲଗାଉଛି ନା, ଆମେରିକା କହିବା ଅନୁସାରେ ଭାରତ ବହୁତ ଟ୍ୟାକ୍ସ ନେଉଛି, ସେଥିପାଇଁ ଭାରତ ଟାରିଫ୍ ଲଗାଇଛି। ସବୁଠୁ ଖୁସି ମଜାଳିଆ କଥା ଏଇଆ କି ଯେ ଭାରତ ସବୁ ଦେଶ ସହିତ ଟ୍ୟାକ୍ସ ଲଗାଇଛି ଏବଂ ଆମେରିକା ଏହା ଗୋଟେ ନୂଆ ଦେଶ ନୁହେଁ। ସମିତିଙ୍କ ସହିତ ଭାରତ ଏବେ GST change ହେଇଛି ଏବଂ ଏଥିସହିତ ସବୁ ପ୍ରକାରର ଟ୍ୟାକ୍ସ ସବୁ କମ୍ କରାହେଇଛି ଏବଂ କିଛି ଜିନିଷରେ ବି ବଢ଼ା ହେଇଛି। ଓ ସବୁଠୁ ମୁଖ୍ୟ ଜିନିଷ ହେଉଛି ଭାରତ ଯେଉଁ ବ୍ରିକ୍ସ ଦେଶ ସହିତ ଏବେ ମିଶିକି ଅଛି, ଯେଉଁଭଳିଆ ବ୍ରିକ୍ସ ବ୍ରାଜିଲ ହଉ, ରୁଷିଆ ହଉ, ଇଣ୍ଡିଆ ହଉ, ଚାଇନା ହଉ, ସାଉଥ ଆଫ୍ରିକା ହଉ, ଏ ପାଞ୍ଚଟି ଦେଶ ଯେଉଁ ଅଛି ଆମେରିକାର ଶତ୍ରୁ ଦେଶ। ଓ ଆମେରିକା ଶତ୍ରୁ ଦେଶ କାଲି ଆମେରିକାର ରାଷ୍ଟ୍ରପତି କହିଛନ୍ତି କି ଯେ ଯଦି ଭାରତ ଉପରେ ଟାରିଫ୍ ହଟା ହେବ, ତାହେଲେ ସେ ଚାଇନା ରୁଷ ପାଖରୁ ତେଲ ନ କିଣୁ ଏବଂ ଚାଇନା ବ୍ରିକ୍ସରୁ ଭାରତ ହଟିଯାଉ। ଏହା କେବେ ଅସମ୍ଭବ, ଏହା କେବେ ହେଇପାରିବ ନାହିଁ। ଆଗରୁ ଯେମିତି ଭାରତକୁ ସେ କିଛି ମାନେ ଭାବୁନଥିଲା, ଏବେ ସେ ଭାବୁଛି। ଏବେ ସେ ନିଜେ ଏ ବ୍ରିକ୍ସ ଦେଶ ସହ ଯଦି ମିଶିଯାଏ, ଏହା ସମ୍ପର୍କ ଯଦି 50 ବର୍ଷରୁ ଅଧିକ ହୋଇଯାଏ, ତାହେଲେ ଧୀରେ ଧୀରେ ଡଲାର ବି କମିଯିବ ଏବଂ ରୁପିସ୍ର ମୂଲ୍ୟ ଧୀରେ ଧୀରେ ବଢ଼ି ଚାଲିବ। କାହିଁକି ନା ରୁପିସ୍ ସହିତ ବ୍ୟବସାୟ ହେଲା ମାନେ ଏହି ଶକ୍ତିଶାଳୀ ଦେଶ ହେଉଛନ୍ତି ଚୀନ, ରୁଷ, ଭାରତ। ଏଇ ତିନୋଟି ଦେଶ ଯଦି ମିଶିକି ବ୍ୟବସାୟ ହୁଏ, ତାହେଲେ ଅଟୋମେଟିକଲି କମିଯିବ ଡଲାର ରେଟ୍। କିନ୍ତୁ ଏଇକିନା ଭାରତକୁ ସମ୍ମୁଖୀନ କରିବାକୁ ପଡ଼ୁଛି ନା, ଭାରତ କିଛି ଲୋକ କହୁଛନ୍ତି କି ଯେ ଭାରତ ଥଣ୍ଡା ଜଳ ଯଦି ଆମେ ବନ୍ଦ କରିବା, ତାହେଲେ ସେ ଆମର ଜିମେଲ୍କୁ ବନ୍ଦ କରିଦେବ। ଜିମେଲ୍କୁ ବନ୍ଦ କରିପାରିବନି। କାହିଁକି ନା ଜିମେଲ୍ ହେଉଛି ସେ ଏକ ପ୍ରାଇଭେଟ୍ ସଂସ୍ଥା। ଏହା ପ୍ରାଇଭେଟ୍ ସଂସ୍ଥା କେବେ କାହାର ବ୍ୟକ୍ତିଗତ, ସରକାର କେହି କେବେ ତା ବ୍ୟକ୍ତିଗତ ଜିନିଷକୁ ବନ୍ଦ କରିପାରିବେ ନାହିଁ, ଯଦି ବି ସେ ବନ୍ଦ କରିବାକୁ ଚେଷ୍ଟା କରନ୍ତି। କାହିଁକି ନା ଜିମେଲ୍ ହେଉଛି ଗୋଟେ ପ୍ରାଇଭେଟ୍ ସଂସ୍ଥା ଓ ଭାରତ ହେଲା ବଡ଼ ମାର୍କେଟ। ଭାରତ ବଡ଼ ମାର୍କେଟ, ଭାରତ ପାଇଁ କେବେ ବି କେବେ ନିଜ ଗୋଡ଼ରେ ସେ ନିଜେ କୋଢ଼ାଟି ମାରିବନି କି ଯେ ଭାରତରେ ମୁଁ ଜିମେଲ୍ ବନ୍ଦ କରିଦେବି। ଯଦି ଭାରତରେ ଜିମେଲ୍ ସେ ବନ୍ଦ କରିବା ପାଇଁ ବି ଚେଷ୍ଟା କରିବ, ତାର ସବୁଠୁ ବଡ଼ ମାର୍କେଟ ବି ଲସ୍ ହେବ। ଏବଂ ଯେଉଁଭଳିଆ ଏଲନ୍ ମାକ୍ସ ଆଉ ହେଲା ଗୁଗୁଲ୍, ଏଇକିନା ଇଏ ଆମେରିକା ଉପରେ ବହୁତ ଆଙ୍କ ସହିତ ସେ ପଡ଼ୁନାହିଁ। ଏହା ନ ପଡ଼ିବା ଦ୍ୱାରା ସେ କ'ଣ ହେବ ନା, ଏଲନ୍ ମାକ୍ସ ନୂଆ ସରକାର ତିଆରି କରିସାରିଛନ୍ତି ଏବଂ ସିଏ ଚାହିଁବେ ଯଦି ଦୁଇ ଜଣ ମିଶିଯିବେ, ଯଦି ସରକାର ବି ଚେଞ୍ଜ ହେଇଯାଇପାରେ। କିନ୍ତୁ ସରକାର ଚେଞ୍ଜ ହେବ ନାହିଁ। ଏବଂ ଆମେରିକାର କାଲି କହିଛନ୍ତି ଯେ ଜଣେ ମନ୍ତ୍ରୀ କହିଛନ୍ତି କି ଯେ ଆମେ ଏଇ ଟାରିଫ୍ ଧୀରେ ଧୀରେ ସମ୍ପୂର୍ଣ୍ଣ ହଟିଯିବ। ଓ ଆପଣଙ୍କ ମତାମତ ସହିତ କମେଣ୍ଟ କରନ୍ତୁ।